ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସୁଧୀ ଶ୍ରୋତାଗଣ, ଆଜି ନଭେମ୍ବର ମାସ 2 ତାରିଖ ଶନିବାର। ମୋର ପ୍ରଥମ ଭାଗ ଅକିଞ୍ଚନ କବିତାର ପ୍ରଥମ ଭାଗ ସରିଛି, ଯାହାକି କ୍ଷୁଦ୍ର ଜୀବମାନଙ୍କର ସମାଜ ଉପର ପ୍ରଭାବ, ପ୍ରକୃତି ଉପର ପ୍ରଭାବ ଉପରେ ଏ କବିତା। ଆଜି ହେଉଛି ଅନ୍ତିମ ଚରଣ। ଏହା 2ଟି ଭାଗ। ଆମେ ଜିଆ ଠାରୁ ଆରମ୍ଭ କରିବା। ଯେ କୃଷକର ବନ୍ଧୁ। ଅସନା ଜିଆଟା ମାଟି ଦେହ ଥାଇ, ମାଟିର ପଢ଼ାଏ ବଳ। ସୁନା ଫଳେ କ୍ଷେତ, କୃଷକର ବନ୍ଧୁ, ବାସ ମାଟି ମାହାକୋଳ। ଅସନା ହେଲେ ବି କର୍ମ ତାର ସ୍ୱଚ୍ଛ, ସୁକର୍ମରେ ଯୋଗଦାନ। ଅତ୍ୟାଚାର ସହେ ସ୍ୱଳ୍ପକାଳ ଯିଏ, ଅପରେ ହୁଏ ଭକ୍ଷଣ। ହୀନ ଲାଳସାରେ ଚରିତାର୍ଥ କରେ, ବନିଶି ଥୋପେ ମଣିଷ। ମାୟା ମୋହ ଥୋପେ ହନ୍ତସନ୍ତ ହୁଏ, ଲୋଭେ ନର ସର୍ବନାଶ। ଝିଟିପିଟି ଆଗତ ଭବିଷ୍ୟ, ସକୁନ ସଙ୍କଟ ଟିକି ଟିକି କରି ବୋଲେ। ସତ ଭାବିଥାନ୍ତି ସାଧାରଣ ଜନେ, ଭାସୁଥାନ୍ତି ଯେବେ ବିକଳେ। ପଲ୍ଲୀ ପତନରେ ଶୁଭାଶୁଭ ବାଣୀ, ଗଣକେ ପ୍ରମାଣିଛନ୍ତି। ପ୍ରଗାଢ଼ ବିଶ୍ୱାସ ଭାବନା ମଧ୍ୟରେ, ସୁଧୀର ବିକେ ବୋଲନ୍ତି। ଖଦ୍ଦତ ଜୁଳୁଜୁଳିଆ ପୋକ, କ୍ଷୁଦ୍ର ଜୀବଟି ହେଲେ ତାକୁ ଦେଖନ୍ତୁ। ଆଲୋକ କଣିକା ଦିକ୍ ଦିକ୍ କରେ, କ୍ଷୁଦ୍ର ଖଦ୍ଦତ ଶରୀରେ। ଘନ ଅନ୍ଧକାରେ କ୍ଷୀଣ ଜ୍ୟୋତିରେଖା, ଅପୂର୍ବ ଆଶା ସଞ୍ଚାରେ। ଦୁଃଖ ଦୁର୍ବିସହ କରିଲେ ଅସ୍ଥିର, ଦୁଃଖ ଦୁର୍ବିସହ କରିଲେ ଅସ୍ଥିର। ଆଶା ଆଲୋକ ଦେଖାଏ, ମୋହେ ବେଶୀ ହୋଇ ଭାରାକ୍ରାନ୍ତ ହେଲେ, ବିଭୂଇଁ ବାଟ କଢ଼ାଏ। କାକ କର୍କଶ ରାବରେ କା କା କରି, ନିଦରୁ ଦିଏ ଉଠାଇ। ପିଢ଼ାରେ ରାବିଲେ କୁଣିଆ ଆସିବେ, ଲୋକବାଣୀ ଅଛି ରହି। ଅଳିଆ ଅସନା ସଫା କରେ କାକ, ପ୍ରକୃତିର ମେହନ୍ତର। ଗ୍ରହ ଶାନ୍ତି କରେ, ଭୋଜନ ଅର୍ପଣ, ପ୍ରୀତିପଦ ହୁଏ ତାର। ଗୁଣ୍ଡିଚି ମୂଷାଟିଏ କ୍ଷୁଦ୍ର ଗୁଣ୍ଡିଚିଟି, ନାଚି ନାଚି ଥାଏ, ଟୁକୁ ଟୁକୁ କରି ଖାଏ। ଅତି ଶ୍ରଦ୍ଧାରେ ଟୁକୁ ମୁଷିକୁ, ଦେଖିଲେ ପିଲାଏ ଧାଏଁ। ଶ୍ରଦ୍ଧା ବେଳାରେ ଅଯୋଧ୍ୟା ତିଳକ, ପୃଷ୍ଠେ 3 ଗାର ଟାଣି। ସେତୁ ବାନ୍ଧିବାରେ ଯୋଗଦାନ କରି କଲେ ରାମଚନ୍ଦ୍ର ଋଣୀ। ସେତୁ ବାନ୍ଧିବାରେ ଯୋଗଦାନ କରି, କଲେ ରାମଚନ୍ଦ୍ର ଋଣୀ। କଙ୍କି ନୀଳ ଗଗନରେ ଲାଲମୁଖୀ କଙ୍କି, ବୃତ୍ତୀୟ ଚକ୍ରରେ ଘୂରେ। କଳାମୁଖୀ କଙ୍କି ବାଦଲ ଦେଖିଲେ, ଉଡ଼େ ଅତି ହରଷରେ। ଛପି ଛପି ଶିଶୁ ପଛରେ ଧାଇଁ, ସୁଯୋଗ ଉଣ୍ଡି ଧରଇ। ସୂତା ବାନ୍ଧି କରି ଆକାଶ ଉଡ଼ାଏ, ଦୁଃଖ ଦିଏ ମନେ ଭରି। ସଂସାର ଜଞ୍ଜାଳ ଅଡ଼ୁଆ ସୂତାରେ, ବାନ୍ଧି ହୋଇଥାଏ ନର। ମାୟା ମୋହ ପାଶେ ରଙ୍ଗିନୀ ଡେଣାରେ, ଭ୍ରମି ମିଛେ ହରବର। ବାଲ୍ମୀକି ଉଇ କ୍ଷୁଦ୍ର ଜୀବ ଉଇ କୁନି କାରିଗର, ରଚେ ସୁନ୍ଦର କୋଠରୀ। ଛୋଟିଆ ତୁଣ୍ଡରେ ମାଟି ତୁଳି ଧରି, ନିର୍ମାଣେ ବାସ ତାହାରି। ବରଷା କାଳରେ ନିଃସୃତ କାଳରୁ, ସୁସ୍ୱାଦୁ ଛତୁ ଫୁଟାଇ। ଝଡ଼ି ବରଷାରେ ପରଗଜ ରହି, କ୍ଷଣିକେ ମୃତ୍ୟୁ ଲଭଇ। ଗର୍ବ ଅହଙ୍କାର ପତନର ଦ୍ୱାର, ସହଜେ ଚେତାଇ ଥାଏ। ଝରି ପୋକ ପରି ମୃତ୍ୟୁ ଆପଣଇ, ମୃତ୍ୟୁକୁ ବାଟ କଢ଼ାଏ। ତାପରେ ଆସିବ ବିରୁଡ଼ି। ଦଂଶନ କରେ ଆମେ ରାଗନ୍ତିନି। ବିରୁଡ଼ି ବସାରେ ଆଘାତ କରିଲେ, କ୍ରୋଧେ ଦଂଶନ କରଇ। ଶିକାରୀ ଚୋରଇ ଅଣ୍ଡା ଶାବକକୁ, ଥୋପ ଗୁନ୍ଥିବାର ପାଇଁ। ତଥାପି ମଣିଷ ନିଜ ସ୍ୱାର୍ଥ ପାଇଁ,
ଅପର କ୍ଷତି ସାଧଇ କ୍ରୋଧ ଶତ୍ରୁ ସାଜି କରେ ହନ୍ତ ସନ୍ତ ବିରୁଡ଼ି ଜେନେ ଦଂଶଇ ଆଘାତ ପାଇଲେ ପ୍ରତିଘାତ କରେ ବିରୁଡ଼ି ଆଦି କୀଟ ସ୍ୱାର୍ଥ ହେତୁ ନର ଦଂଶନ କରଇ ବିଷର ଜ୍ୱାଳା ଉତ୍କଟ କାନନରେ ଫୁଟି ଛୋଟିଆ ଫୁଲଟି ଭିତରି ଚହଟି ବାସ ବିଶାଳ ହେଲେ ନିର୍ଗୁଣ ନିବାସେ ଲୋଡ଼ା ନଥାଏ ପଳାଶ ତୁଳସୀ ଗଛକୁ ଶ୍ରଦ୍ଧା କରି ନର ଅଗଣାରେ ପୂଜା କରେ ବିଶାଳ ଚାକୁଣ୍ଡା ଦୀର୍ଘ ଦିନି ଯିଏ ଜାଳେଣୀ ହୁଏ ଶେଷରେ ପିଛୁଆତି ଗଛ ଘୃଣା କରି ନର ଉପାଡ଼ି ଦୂରେ ଫିଙ୍ଗନ୍ତି ଦୃଷ୍ଟ ଖଳ ଜନେ ମନ୍ଦ କର୍ମ କଲେ ଦୁଷ୍ଟାମୀରେ ନାଶ ଯାନ୍ତି ସାନ ବଡ଼ ଯାହା ବାହାର ଜଗତେ ଅପକାରୀ ଉପକାରୀ ବିସର୍ଜିଛନ୍ତି ଲାଭ କ୍ଷତି କଷି ସର୍ବ ଘଟେ ଥାନ୍ତି ପୁରୀ ଭାବନି ମହାନ ଆଉ ସର୍ବେ ସାନ ମୋର ସରି କେହି ନାହିଁ ବଡ଼ ସେହି ଏକା ସଂସାର ସୃଜନ୍ତି ଦର୍ପ ଭାଙ୍ଗି ଦେବେ ସେଇ ହୀନ କିଞ୍ଚନ ହେଲେ ହେ ମହତ ଜୀବାର ସାର୍ଥକତା ଶ୍ରେଷ୍ଠତ୍ୱ ବଢ଼ିମା ବଢ଼ତିରେ ପ୍ରାଣୀ ପାଶବତହୀନ ଚିନ୍ତା ଶିବ କହେ ମୁହିଁ ବିଶ୍ୱେ ହାମ୍ବଡ଼ା ଡମ୍ବରୁ ବାଜେ ବଡ଼ା ସର୍ବଶକ୍ତିମାନ ଅଦ୍ୱିତୀୟ ଶକ୍ତି ଯାହା ପାଖେ ଅଛି ଅଢ଼ା ଆଜ୍ଞା ରହିଲା ଅକିଞ୍ଚନ କ୍ଷୁଦ୍ର ଜୀବମାନଙ୍କର ସମାଜ ଉପରେ ପ୍ରଭାବ ପ୍ରକୃତି ଉପରେ ପ୍ରଭାବ ନମସ୍କାର।